ଏହା ହେଉଛି ଓଡ଼ିଶାର ପ୍ରଥମ ମହିଳା କୁଇଜ୍, ଠିକ୍ ଅଛି। ଏହା ପ୍ରାୟ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ସର୍ଭିସରେ ହେଉଥିବା କମ୍ପିଟିଟିଭ୍ ଏକ୍ଜାମ୍ ମାନଙ୍କରେ ଆସିବାର ଚାନ୍ସ ରହିଛି, ଏବଂ ଏହା ସହିତ ଅନ୍ୟାନ୍ୟ ପ୍ରତିଯୋଗିତା ମାନଙ୍କରେ ମଧ୍ୟ ଆସିବାର ବହୁତ ଚାନ୍ସ ରହିଛି। ସେଥିପାଇଁ ଏହି ପ୍ରଶ୍ନୋତ୍ତର ତଥା କୁଇଜ୍ ସବୁ ପ୍ରତ୍ୟେକ ପାଠକ ପାଠିକା ମାନଙ୍କ ପାଇଁ ଜାଣିବା ନିତାନ୍ତ ଜରୁରୀ, ଠିକ୍ ଅଛି। ତେବେ ଏବେ ଆସ ଦେଖିବା କେଉଁ ସବୁ ପ୍ରଶ୍ନ ରହିଛି, ଠିକ୍ ଅଛି। ପ୍ରଥମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଏହାର ସଠିକ ଉତ୍ତରଟି ହେଉଛି ଶ୍ରୀମତୀ ନନ୍ଦିନୀ ଶତପଥୀ। ଶ୍ରୀମତୀ ନନ୍ଦିନୀ ଶତପଥୀ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ, ଓଡ଼ିଶାର ପ୍ରଥମ ମହିଳା ମନ୍ତ୍ରୀ କିଏ? ଓଡ଼ିଶାର ପ୍ରଥମ ମହିଳା ମନ୍ତ୍ରୀ କିଏ? ଏହାର ସଠିକ ଉତ୍ତରଟି ହେଉଛି ଶ୍ରୀମତୀ ବସନ୍ତ ମଞ୍ଜରୀ ଦେବୀ। ଶ୍ରୀମତୀ ବସନ୍ତ ମଞ୍ଜରୀ ଦେବୀ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଆଦିବାସୀ ମହିଳା ମନ୍ତ୍ରୀ କିଏ? ଓଡ଼ିଶାର ପ୍ରଥମ ଆଦିବାସୀ ମହିଳା ମନ୍ତ୍ରୀ କିଏ? ଏହାର ସଠିକ ଉତ୍ତରଟି ହେଉଛି ଶ୍ରୀମତୀ ସରସ୍ୱତୀ ହେମ୍ରମ। ଶ୍ରୀମତୀ ସରସ୍ୱତୀ ହେମ୍ରମ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ମେୟର କିଏ? ଓଡ଼ିଶାର ପ୍ରଥମ ମହିଳା ମେୟର କିଏ? ଏହାର ସଠିକ ଉତ୍ତରଟି ହେଉଛି ନିବେଦିତା ପ୍ରଧାନ। ନିବେଦିତା ପ୍ରଧାନ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ବିଧାୟକ କିଏ? ଓଡ଼ିଶାର ପ୍ରଥମ ମହିଳା ବିଧାୟକ କିଏ? ଏହାର ସଠିକ ଉତ୍ତରଟି ହେଉଛି ଶ୍ରୀମତୀ ସାରଳା ଦେବୀ। ଶ୍ରୀମତୀ ସାରଳା ଦେବୀ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ନିଖିଳ ଭାରତ ମହିଳା କଂଗ୍ରେସର ପ୍ରଥମ ଓଡ଼ିଆ ସଭାନେତ୍ରୀ କିଏ? ନିଖିଳ ଭାରତ ମହିଳା କଂଗ୍ରେସର ପ୍ରଥମ ଓଡ଼ିଆ ସଭାନେତ୍ରୀ କିଏ? ଏହାର ସଠିକ ଉତ୍ତରଟି ହେଉଛି ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକ। ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଲୋକସଭା ସଦସ୍ୟା ହୋଇଥିବା ପ୍ରଥମ ଓଡ଼ିଆ ମହିଳା କିଏ? ଲୋକସଭା ସଦସ୍ୟା ହୋଇଥିବା ପ୍ରଥମ ଓଡ଼ିଆ ମହିଳା କିଏ? ଏହାର ସଠିକ ଉତ୍ତରଟି ହେଉଛି ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକ। ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ରାଜ୍ୟସଭା ସଦସ୍ୟ ହୋଇଥିବା ପ୍ରଥମ ଓଡ଼ିଆ ମହିଳା କିଏ? ରାଜ୍ୟସଭା ସଦସ୍ୟ ହୋଇଥିବା ପ୍ରଥମ ଓଡ଼ିଆ ମହିଳା କିଏ? ଏହାର ସଠିକ ଉତ୍ତରଟି ହେଉଛି ଶ୍ରୀମତୀ ନନ୍ଦିନୀ ଶତପଥୀ। ଶ୍ରୀମତୀ ନନ୍ଦିନୀ ଶତପଥୀ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି କିଏ? ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି କିଏ? ଏହାର ସଠିକ ଉତ୍ତରଟି ହେଉଛି କନକଲତା ଦେବୀ। କନକଲତା ଦେବୀ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ମାଟ୍ରିକ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରଥମ ଓଡ଼ିଆ ଛାତ୍ରୀ କିଏ? ମାଟ୍ରିକ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରଥମ ଓଡ଼ିଆ ଛାତ୍ରୀ କିଏ? ଏହାର ସଠିକ ଉତ୍ତରଟି ହେଉଛି ବୀଣା ଦେବୀ। ବୀଣା ଦେବୀ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ମହିଳା ବାରିଷ୍ଟର ତଥା ପ୍ରଥମ ମହିଳା ବିଚାରପତି କିଏ? ପ୍ରଥମ ଓଡ଼ିଆ ମହିଳା ବାରିଷ୍ଟର ତଥା ପ୍ରଥମ ମହିଳା ବିଚାରପତି କିଏ? ଏହାର ସଠିକ ଉତ୍ତରଟି ହେଉଛି ଅମୀୟ କୁମାରୀ ପାଢ଼ୀ। ଅମୀୟ କୁମାରୀ ପାଢ଼ୀ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ମହିଳା ସର୍ଜନ କିଏ? ପ୍ରଥମ ଓଡ଼ିଆ ମହିଳା ସର୍ଜନ କିଏ? ଏହାର ସଠିକ ଉତ୍ତରଟି ହେଉଛି ଡକ୍ଟର ଜ୍ୟୋତ୍ସ୍ନା ଦେବୀ। ଡକ୍ଟର ଜ୍ୟୋତ୍ସ୍ନା ଦେବୀ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା IAS କିଏ? ଓଡ଼ିଶାର ପ୍ରଥମ ମହିଳା IAS କିଏ? ଏହାର ସଠିକ ଉତ୍ତରଟି ହେଉଛି ପ୍ରଜ୍ଞା ପାରମିତା ଦାସ। ପ୍ରଜ୍ଞା ପାରମିତା ଦାସ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ମହିଳା ଜିଲ୍ଲାପାଳ କିଏ? ପ୍ରଥମ ଓଡ଼ିଆ ମହିଳା ଜିଲ୍ଲାପାଳ କିଏ? ଏହାର ସଠିକ ଉତ୍ତରଟି ହେଉଛି ଚନ୍ଦ୍ରମଣି ନାରାୟଣ ସ୍ୱାମୀ। ଚନ୍ଦ୍ରମଣି ନାରାୟଣ ସ୍ୱାମୀ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ମହିଳା ଗ୍ରାଜୁଏଟ୍ କିଏ? ପ୍ରଥମ ଓଡ଼ିଆ ମହିଳା ଗ୍ରାଜୁଏଟ୍ କିଏ? ଏହାର ସଠିକ ଉତ୍ତରଟି ହେଉଛି
ନିହାରବାଳା ନାୟକ। ନିହାରବାଳା ନାୟକ ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ମହିଳା ଓକିଲ କିଏ। ପ୍ରଥମ ଓଡ଼ିଆ ମହିଳା ଓକିଲ କିଏ, ଏହାର ସଠିକ ଉତ୍ତରଟି ହେଉଛି ଶ୍ରୀମତୀ ସୁଧାଂଶୁ ବାଳା ହାଜରା। ଶ୍ରୀମତୀ ସୁଧାଂଶୁ ବାଳା ହାଜରା ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ମହିଳା IPS ଅଫିସର କିଏ। ପ୍ରଥମ ଓଡ଼ିଆ ମହିଳା IPS ଅଫିସର କିଏ, ଏହାର ସଠିକ ଉତ୍ତରଟି ହେଉଛି ସୌମ୍ୟା ମିଶ୍ର। ସୌମ୍ୟା ମିଶ୍ର ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 1906 ମସିହାରେ କଟକଠାରେ କେଉଁ ମହିଳା ଓଡ଼ିଶାର ପ୍ରଥମ ବାଳିକା ବିଦ୍ୟାଳୟ ସ୍ଥାପନ କରିଥିଲେ। 1906 ମସିହାରେ କଟକଠାରେ କେଉଁ ମହିଳା ଓଡ଼ିଶାର ପ୍ରଥମ ବାଳିକା ବିଦ୍ୟାଳୟ ସ୍ଥାପନ କରିଥିଲେ, ଏହାର ସଠିକ ଉତ୍ତରଟି ହେଉଛି ରେବା ରାୟ। ରେବା ରାୟ ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ପ୍ରିନ୍ସିପାଲ କିଏ। ଓଡ଼ିଶାର ପ୍ରଥମ ମହିଳା ପ୍ରିନ୍ସିପାଲ କିଏ, ଏହାର ସଠିକ ଉତ୍ତରଟି ହେଉଛି ନିର୍ମଳା ନାୟକ। ନିର୍ମଳା ନାୟକ ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଅଧ୍ୟାପିକା କିଏ। ଓଡ଼ିଶାର ପ୍ରଥମ ଅଧ୍ୟାପିକା କିଏ, ଏହାର ସଠିକ ଉତ୍ତରଟି ହେଉଛି ମନୋରମା ପଟ୍ଟନାୟକ। ମନୋରମା ପଟ୍ଟନାୟକ ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ମହିଳା ଡାକ୍ତରଙ୍କ ନାମ କ'ଣ। ପ୍ରଥମ ଓଡ଼ିଆ ମହିଳା ଡାକ୍ତରଙ୍କ ନାମ କ'ଣ, ଏହାର ସଠିକ ଉତ୍ତରଟି ହେଉଛି କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀ ସାବତ ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମ କ'ଣ। ପ୍ରଥମ ଓଡ଼ିଆ ପ୍ରଧାନ ଶିକ୍ଷୟିତ୍ରୀ କିଏ, ଏହାର ସଠିକ ଉତ୍ତରଟି ହେଉଛି ଶୈଳବାଳା ଦାସ। ଶୈଳବାଳା ଦାସ ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ କୁଳପତି କିଏ। ଓଡ଼ିଶାର ପ୍ରଥମ କୁଳପତି ମହିଳା କିଏ, ଏହାର ସଠିକ ଉତ୍ତରଟି ହେଉଛି ଡକ୍ଟର ପ୍ରିୟମ୍ବଦା ମହାନ୍ତି ହେଜମାଦି। ଡକ୍ଟର ପ୍ରିୟମ୍ବଦା ମହାନ୍ତି ହେଜମାଦି ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ PhD ଡିଗ୍ରୀଧାରୀ ମହିଳା କିଏ। ଓଡ଼ିଶାର ପ୍ରଥମ PhD ଡିଗ୍ରୀଧାରୀ ମହିଳା କିଏ, ଏହାର ସଠିକ ଉତ୍ତରଟି ହେଉଛି ସୁଜାତା ମହାନ୍ତି। ସୁଜାତା ମହାନ୍ତି ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟରେ ଡକ୍ଟରେଟ୍ ପ୍ରାପ୍ତ ପ୍ରଥମ ମହିଳା କିଏ। ଓଡ଼ିଆ ସାହିତ୍ୟରେ ଡକ୍ଟରେଟ୍ ପ୍ରାପ୍ତ ପ୍ରଥମ ମହିଳା କିଏ, ଏହାର ସଠିକ ଉତ୍ତରଟି ହେଉଛି ଶାରଦା କୁମାରୀ ମହାନ୍ତି। ଶାରଦା କୁମାରୀ ମହାନ୍ତି ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ପୋଷ୍ଟ ଗ୍ରାଜୁଏଟ୍ କିଏ। ଓଡ଼ିଶାର ପ୍ରଥମ ମହିଳା ପୋଷ୍ଟ ଗ୍ରାଜୁଏଟ୍ କିଏ, ଏହାର ସଠିକ ଉତ୍ତରଟି ହେଉଛି ନର୍ମଦା କର। ନର୍ମଦା କର ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା OAS କିଏ। ଓଡ଼ିଶାର ପ୍ରଥମ ମହିଳା OAS କିଏ, ଏହାର ସଠିକ ଉତ୍ତରଟି ହେଉଛି ମହାବିଦ୍ୟା ଦେବୀ। ମହାବିଦ୍ୟା ଦେବୀ ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ରାଜ୍ୟ ମହିଳା କମିଶନର ପ୍ରଥମ ଅଧ୍ୟକ୍ଷା କିଏ। ରାଜ୍ୟ ମହିଳା କମିଶନର ପ୍ରଥମ ଅଧ୍ୟକ୍ଷା କିଏ, ଏହାର ସଠିକ ଉତ୍ତରଟି ହେଉଛି ରାନୁ ମିଶ୍ର। ରାନୁ ମିଶ୍ର ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଆକାଶବାଣୀ କେନ୍ଦ୍ରର ନିର୍ଦ୍ଦେଶକ ପଦ ମଣ୍ଡନ କରିଥିବା ପ୍ରଥମ ଓଡ଼ିଆ ମହିଳା କିଏ। ଆକାଶବାଣୀ କେନ୍ଦ୍ରର ନିର୍ଦ୍ଦେଶକ ପଦମଣ୍ଡନ କରିଥିବା ପ୍ରଥମ ଓଡ଼ିଆ ମହିଳା କିଏ, ଏହାର ସଠିକ ଉତ୍ତରଟି ହେଉଛି ବୀଣା ଦେବୀ। ବୀଣା ଦେବୀ ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରଥମ ଓଡ଼ିଆ ଉଡ଼ାଜାହାଜ ଚାଳିକା କିଏ। ପ୍ରଥମ ଉଡ଼ାଜାହାଜ ଚଳାଇଥିବା ମହିଳା କିଏ, ଏହାର ସଠିକ ଉତ୍ତରଟି ହେଉଛି ଗିରିବାଳା ମହାନ୍ତି। ଗିରିବାଳା ମହାନ୍ତି ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ର ପଥରେ ସମୁଦ୍ର ଜାହାଜରେ ଇଣ୍ଡୋନେସିଆ ଯାଇଥିବା ପ୍ରଥମ ଓଡ଼ିଆ ମହିଳା କିଏ। ସମୁଦ୍ର ପଥରେ ସମୁଦ୍ର ଜାହାଜରେ ଇଣ୍ଡୋନେସିଆ ଯାଇଥିବା ପ୍ରଥମ ଓଡ଼ିଆ ମହିଳା କିଏ, ଏହାର ସଠିକ ଉତ୍ତରଟି ହେଉଛି ନିବେଦିତା ଆଚାର୍ଯ୍ୟ। ନିବେଦିତା ଆଚାର୍ଯ୍ୟ ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନ ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ ମହିଳା କିଏ।
अर्जुन पुरस्कार पाई प्रथम ओडिया महिला किए? यार सठिक उत्तरटी हूँ मिनती महापात्र। मिनती महापात्र ठीक अच्छे। परवर्ती प्रश्न, जमुना लाल बजाज पुरस्कार पाई प्रथम ओडिया महिला किए? जमुना लाल बजाज पुरस्कार पाई प्रथम ओडिया महिला किए? यार सठिक उत्तरटी हूँ श्रीमती रमादेवी चौधरी। श्रीमती रमादेवी चौधरी ठीक अच्छे। परवर्ती प्रश्न, पद्मश्री उपाधि पाई प्रथम ओडिया महिला किए? पद्मश्री उपाधि पाई प्रथम ओडिया महिला किए? यार सठिक उत्तरटी हूँ संयुक्ता पाणिग्राही। संयुक्ता पाणिग्राही ठीक अच्छे। परवर्ती प्रश्न, प्रथम ओडिया नारी कवि किए? प्रथम ओडिया नारी कवि किए? यार सठिक उत्तरटी हूँ माधवी दास। माधवी दास ठीक अच्छे। परवर्ती प्रश्न, मूर्ति देवी पुरस्कार विजयिनी प्रथम ओडिया महिला किए? मूर्ति देवी पुरस्कार विजयिनी प्रथम ओडिया महिला किए? यार सठिक उत्तरटी हूँ डॉक्टर प्रतिभा राय। डॉक्टर प्रतिभा राय ठीक अच्छे। परवर्ती प्रश्न, प्रथम ओडिया उपन्यासिका किए? प्रथम ओडिया उपन्यासिका किए? यार सठिक उत्तरटी हूँ कुंतला कुमारी सावत। कुंतला कुमारी सावत ठीक अच्छे। परवर्ती प्रश्न, पत्रिका संपादिका हिसाब से प्रथम ओडिया महिला किए? पत्रिका संपादिका हिसाब से प्रथम ओडिया महिला किए? यार सठिक उत्तरटी हूँ रेबा राय। रेबा राय ठीक अच्छे। परवर्ती प्रश्न, केंद्र साहित्य एकेडमी पुरस्कार पाई प्रथम ओडिया महिला किए? केंद्र साहित्य एकेडमी पुरस्कार पाई प्रथम ओडिया महिला किए? यार सठिक उत्तरटी हूँ वीणापाणी महांति। वीणापाणी महांति ठीक अच्छे। परवर्ती प्रश्न देखिबा, प्रथम ओडिया शिशु साहित्य पत्रिका प्रभातर संपादिका किए? प्रथम ओडिया शिशु साहित्य पत्रिका प्रभातर संपादिका किए? यार सठिक उत्तरटी हूँ रेबा राय। रेबा राय ठीक अच्छे। परवर्ती प्रश्न, प्रथम ओडिया चलचित्र निर्देशिका किए? प्रथम ओडिया चलचित्र निर्देशिका किए? यार सठिक उत्तरटी हूँ पार्वती घोष। पार्वती घोष ठीक अच्छे। परवर्ती प्रश्न, एशियाड पदक विजयिनी प्रथम ओडिया महिला किए? एशियाड पदक विजयिनी प्रथम ओडिया महिला किए? यार सठिक उत्तरटी हूँ रचिता पंडा। रचिता पंडा ठीक अच्छे। परवर्ती प्रश्न, जातीय दलरे स्थान पाई प्रथम ओडिया महिला किए? जातीय दलरे स्थान पाई प्रथम ओडिया महिला किए? यार सठिक उत्तरटी हूँ ममता कुमारी पंडा। ममता कुमारी पंडा ठीक अच्छे। परवर्ती प्रश्न, ओडिशार प्रथम महिला भाव किए भारतर राष्ट्रपति हेबार गौरव अर्जन करिसंती? ओडिशार प्रथम महिला भाव किए भारतर राष्ट्रपति हेबार गौरव अर्जन करिसंती? यार सठिक उत्तरटी हूँ द्रौपदी मुर्मू। श्रीमती द्रौपदी मुर्मू ठीक अच्छे। धन्यवाद। भिडियोटी केमिति लागिला निश्चय कमेंट करी लिखिबो एवं एपरी वीडियो देखिबा पई आम ए चैनल को निश्चय सब्सक्राइब करिबो ठीक अच्छे। सब्सक्राइब करने को भूलिबो नहीं ठीक अच्छे। धन्यवाद।